କାଲି ଯାହା ହେଇଛି ତାକୁ ବିଧାନ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାସ୍ କରିଛି ଏବଂ ଆକ୍ସନ୍ ନେଇଛି। ଯେତେବେଳେ ବିଧାନସଭାରେ ଏ ବିଷୟ ନେଇକି ବିଭିନ୍ନ ବିଧାୟକମାନେ ପ୍ରଶ୍ନ ଉଠାଇଲେ ମୁଁ ସେତେବେଳେ ସରକାରୀ ଦଳର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଚିଫ୍ ହିପ୍ ଭାରତୀୟ ଜନତା ପାର୍ଟିର ଆପୋଜିସନ୍ ଲିଡ଼ର ଏବଂ କଂଗ୍ରେସ ଦଳର ନେତା ଲିଡ଼ର ଏ ଚାରିଜଣଙ୍କୁ ଭିଡ଼ିଓ ଫୁଟେଜ୍ ଦେଖାଇଛି। ଦେଖାଇବା ପରେ ହିଁ ହାଉସ୍ରେ ପ୍ରସ୍ତାବ ଆକାରରେ ଆକ୍ସନ୍ ମୁଭ୍ ହେଇଛି, ତାକୁ ୟୁନାନିମସ୍ଲି ପାସ୍ ହେଇଛି। ଯେତେବେଳେ ବିଧାନସଭାରେ ପ୍ରସ୍ତାବ ମୁଭ୍ ହେଉଛି ୟୁନାନିମସ୍ଲି ପାସ୍ ହେଉଛି, ସେତେବେଳେ ଆଉ ସ୍କୋପ୍ କାହିଁ? କହିପାରିବ ଯେ ସେମିତି ତ କେତେ କଥାବାର୍ତ୍ତା କରୁଛନ୍ତି। ସାର୍ ସାର୍ ଗୋଟେ ଅଭିଯୋଗ ଆଣିଛନ୍ତି କି ଆପଣ ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରୀ କି ହୋଇବ ଗାଈ କହିଲେ, ଗ୍ରାମ ଶୁକରୀ କାହାକୁ କହିଲେ? ଆଉ ସିଏ କହୁଛନ୍ତି ଆମେ କହିଲୁ ଅନ୍ଧଦେଶ ଗଲୁ ଦର୍ପଣ ବିକି, ତାର ପ୍ରତି ଜବାବରେ ଯେଉଁଟା ବାଚସ୍ପତି କହିବା କଥା ନୁହେଁ ସେଇ କଥା କହିଛନ୍ତି, ପ୍ରକୃତରେ କ'ଣ ଥିଲା ଘଟଣା? କିଛି ସେ କହିନାହାନ୍ତି କି ମୁଁ କିଛି କହିନି, ଯାହା କୁହାକୁ ହେଇଛୁ ସେ ସବୁ ଡିଲିଟ୍ ହେଇଯାଇଛି। ସାର୍ ଆପଣ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ବିଧାନସଭା ଚାଲିଛି, ଆପଣ କ'ଣ ଅପିଲ୍ କରିବେ ସମସ୍ତଙ୍କୁ, କ'ଣ କହିବେ, କିଭଳି ଚାଲିବ, ସମସ୍ତଙ୍କ ଆଚରଣ ଉଚ୍ଚାରଣ କେମିତି ହେବା ଦରକାର? ପ୍ରତ୍ୟେକ ବିଧାୟକ ବିଧାୟକ ରେପ୍ରେଜେଣ୍ଟେସନ୍ ବିଧି ବିଧାୟନ ବିଧାନ ଆଉ ବିଧେୟକ କରିବା ହେଉଛି ସେମାନଙ୍କ କର୍ତ୍ତବ୍ୟ, ତେଣୁ ତାଙ୍କୁ ମାନବର ଆଖ୍ୟା ଦିଆଯାଇଛି। ସେପରି କ୍ଷେତ୍ରରେ ବିଧାନସଭାରେ କି ଆଚରଣ ରହିବେ ତା ପାଇଁ ଗୋଟେ ପୁସ୍ତିକା ପ୍ରକାଶ ହେଇଛି, ବିଧାନସଭାରେ ପାସ୍ ହେଇଛି। ଅନାଦିକାଳରୁ ବିଧାନସଭା ବସିବାଠୁ ଯିଏ ବିଧାୟକ ହେଇକି ଆସନ୍ତି ସେହି ପୁସ୍ତକ ଅନୁସାରେ ହିଁ ଚାଲନ୍ତି ଏବଂ ସେହି ପୁସ୍ତକ ଅନୁସାରେ ସମସ୍ତେ ଫଲୋ କରି ଚାଲନ୍ତି। ମାନ୍ୟବ ରାଜ୍ୟପାଳଠୁ ବାଚସ୍ପତିଠୁ ମୁଖ୍ୟମନ୍ତ୍ରୀମାନଙ୍କୁ ସମସ୍ତେ ଫଲୋ କରନ୍ତି ଏବଂ ସେହି ବିଧାୟକକୁ ଯିଏ ଅମାନ୍ୟ କରିବ ତା ପାଇଁ ବିଧାନସଭା ହିଁ ପାନିଶମେଣ୍ଟ ଫେସ୍ କରିବ।